ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନେଷ୍ଟେବଲ ଏବଂ ତା ସହିତ ଆପଣଙ୍କର ଯେଉଁ ରହିଛି ଓଏସ୍ଏଫ୍ ଆଇଆର୍ବି ଯେଉଁ ବାଟାଲିୟନ୍ କନେଷ୍ଟେବଲ ରହିଛି, ତ ତା'ର ରିକ୍ରୁଟମେଣ୍ଟ କେବେ ଆସିବ ସେ ରିଗାର୍ଡିଂ ପିଲାମାନେ ବହୁତ ଡାଉଟ୍ରେ ଅଛନ୍ତି କି ଏହାର ରିକ୍ରୁଟମେଣ୍ଟ କେବେ ଆସିବ, 2022ରେ ଆସିବ ନା 2023ରେ ଆସିବ, ତ ଏଇଭଳି ବହୁତ ଗୁଡ଼ାଏ ଡାଉଟ୍ ଆସିଥିଲା। ଏବଂ ତା ସହିତ ଆହୁରି ମଧ୍ୟ ଇଏ ପିଲାମାନେ କମେଣ୍ଟ କରିଥିଲେ କି ଭାଇ ଏହା ଯେଉଁ ରିକ୍ରୁଟମେଣ୍ଟ ଏହା ତ ସିଲାବସ୍ ପାଖାପାଖି ଦୁଇ ଜଣ ଯାକର ସେମ୍ ରହିଛି, ତ କ'ଣ ରିକ୍ରୁଟମେଣ୍ଟ ଗୋଟିଏ ମାନେ ଗୋଟେ ଥର କରି ଆସିକି କ'ଣ ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେବ ସେ ଜିଲ୍ଲା କନେଷ୍ଟେବଲ ଏବଂ ତା ସହିତ ଓଏସ୍ଏଫ୍ ଆଇଆର୍ବି ପାଇଁ, ତ ଏଇଭଳି ବହୁତ ଗୁଡ଼ାଏ ଡାଉଟ୍ ଆସିଥିଲା। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସବୁ ଟପିକ୍କୁ ଆନାଲାଇଜ୍ କରିକି, ତ ଡେଫିନେଟଲି ଭିଡ଼ିଓ ଲାଷ୍ଟ ଦେଖନ୍ତୁ ଏବଂ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କଲେ ଚ୍ୟାନେଲ୍କୁ ଜରୁର ସବସ୍କ୍ରାଇବ୍ କରନ୍ତୁ। ଜଣ କହୁଥିଲେ କି କ'ଣ ଦୁଇଟା ଏକ୍ଜାମ୍ କ'ଣ କମ୍ବାଇନ୍ ହେଇକିରି ଆସିବ କି? ହଁ ବିଲକୁଲ ତା'ର ବି ସମ୍ଭାବନା ରହିଛି, କାରଣ ଆମେ ଯଦି ଦେଖିବା କି ୟୁପି ବିହାରରେ ସେଠାରେ ବି ଗୋଟେ କମ୍ବାଇନ୍ ଏକ୍ଜାମିନେସନ୍ ହେଉଛି, ଯିଏ ଅଧିକ ମାର୍କ ସ୍କୋର କରୁଛି ତାକୁ ସିଭିଲ୍ କନେଷ୍ଟେବଲ ବା ଡିଷ୍ଟ୍ରିକ୍ଟ କନେଷ୍ଟେବଲ ମିଳିଛି, ଆଉ ଯିଏ ଟିକେ କମ୍ ସ୍କୋର କରୁଛି ତାକୁ ଓଏସ୍ଏଫ୍ ଆଇଆର୍ବିରେ ମିଳିଛି, ତ ସେଇଭଳି ମଧ୍ୟ ହେଇଥାଇ ପାରେ। ଆଉ ଗୋଟିଏ କଥା ରହୁଛି କି ମାନେ ଇଏ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସେ, କୋଶ୍ଚିନ୍ ତ ଜେନେରାଲି ସେମ୍ ଆସିବ, ଏଥିରେ 10th ପାସ୍ ମାଗିଛି ସେଥିରେ ପ୍ଲସ୍ ଟୁ ପାସ୍ ମାଗିଛି, ତ ଇଏ ବି ଗୋଟେ ଡିଫରେନ୍ସ ରହୁଛି, ନଚେତ ମୋତେ ଲାଗୁଛି କି ଆପଣଙ୍କର ଗୋଟିଏ ହିଁ ଏକ୍ଜାମ୍ କଣ୍ଡକ୍ଟ ହେଇପାରେ, ତା'ପରେ ଫିଜିକାଲ ତା'ର ଅଲଗା ଅଲଗା ହେଇପାରେ, କାରଣ ତା'ର ଫିଜିକାଲ ଟିକେ ଟପ୍ ରହିଛି ଓଏସ୍ଏଫ୍ ଆଇଆର୍ବିର, କିନ୍ତୁ ଡିଷ୍ଟ୍ରିକ୍ଟ କନେଷ୍ଟେବଲ ଟିକେ ଇଜି ରହିଛି ଏଜ୍ କମ୍ପେୟାର୍ ଟୁ ଓଏସ୍ଏଫ୍ ଆଇଆର୍ବି। ଭେକେନ୍ସି କେବେ ଆସିବ ନା ଭେକେନ୍ସି ଆପଣଙ୍କର ଏଇ 2022 ନଭେମ୍ବର ଡିସେମ୍ବର ଆଡ଼ୁ ହୁଏତ ଆସିଯାଇପାରେ, ନଚେତ ଆପଣଙ୍କର 2023 ମସିହାରେ ତ କନଫର୍ମ ଆସିଯିବ। ଆଉ ଆଉ ଗୋଟିଏ କଥା ଶୁଣନ୍ତୁ କି ଆପଣଙ୍କର 2023 ଡିସେମ୍ବର ସୁଦ୍ଧା, ଓକେ 2023 ଡିସେମ୍ବର ସୁଦ୍ଧା ଆପଣଙ୍କର ନିଶ୍ଚିତ ରୂପେ ଆପଣ ଚାକିରିରେ ଥିବେ ବା ଟ୍ରେନିଂରେ ଥିବେ ଆମେ ଏହା କହିପାରିବା, କାରଣ 2024 ଆପଣଙ୍କର ଫେବୃଆରୀ ମାର୍ଚ୍ଚ ଆଡ଼ୁ ଇଲେକ୍ସନ୍ ଆରମ୍ଭ ହେବାର ଚାନ୍ସେସ୍ ରହୁଛି, ତ ଆପଣଙ୍କର ଇଲେକ୍ସନ୍ରେ ବି ଆପଣମାନେ ଡ୍ୟୁଟି କରିବେ, କାରଣ ଆପଣ ଟ୍ରେନିଂ ସମୟରେ ବି ଆପଣ ସେଠି ଟ୍ରେନିଂରୁ ଆସିକିରି ଡ୍ୟୁଟି କରିବେ ଇଲେକ୍ସନ୍ ପାଇଁ, ତ ସେଥିପାଇଁ ଆପଣ ଜୋରସୋରରେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ନିଶ୍ଚିତ ରୂପରେ ଆପଣଙ୍କର ଭେକେନ୍ସି ଆସିବ ଏ 2022 ଲାଷ୍ଟ କିମ୍ବା 2023 ଫାର୍ଷ୍ଟ ଆଡ଼ୁ ନିଶ୍ଚିତ ରୂପରେ ଆସିଯିବ।